ସାଙ୍ଗମାନେ ହାପି ନ୍ୟୁ ଇୟର୍। ମୁଁ ନୁହଁ ମ ପିଲାମାନେ ମୋତେ ହାପି ନ୍ୟୁ ଇୟର୍ କହିବା ପାଇଁ ବହୁତ ଦୂରରୁ ଆମ ଘରକୁ ଆସୁଛନ୍ତି। ଯାହା ହଉ ଖୁସି ଲାଗିଲା, କୁନି କୁନି ପିଲାମାନେ ଏତେ ଦୂରରୁ ଆମ ଘରକୁ ଆସୁଛନ୍ତି। କହିଲେ ଭାଇ ଆମେ ଟିକେ ଫଟୋ ଉଠେଇବୁ। ସେ ଫଟୋ ଉଠେଇ ସାରିଲେ, କାରଣ ମୁଁ ଟିକେ ବ୍ୟସ୍ତ ଥିଲି, ମୋର ଆଜି ଗୋଟେ ଜାଗାକୁ ଯିବାର ଥିଲା। ଆଉ ଏଇ ଜାଗାଟା ହିଁ ସେଇ ଜାଗାଟା ଯେଉଁଠିକି ମୋର ଆସିବାର ଥିଲା। ଦେଖନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଏଇଟା କେଉଁ ମନ୍ଦିର। ଯଦି ଆମ ଯାଜପୁର ବାସିନ୍ଦା ସମସ୍ତେ ହେଇଥିବେ, ଆମ ଭିଡ଼ିଓ ଦେଖୁଥିବେ, ତାହେଲେ ନିଶ୍ଚିତ ଜାଣିପାରିବେ ଏଇଟା କେଉଁ ମନ୍ଦିର। ତ ଆଜି ମାଆଙ୍କ ପାଖରେ ମୋର ଟିକେ ପୂଜା ଥିଲା। ଆଉ କ'ଣ ପୂଜା ଥିଲା ସେଇଟା ତ ମୁଁ ଲାଷ୍ଟରେ ଦେଖେଇଦେବି। କିନ୍ତୁ ଦେଖନ୍ତୁ ଆମ ଟିଙ୍ଗୁରୁ କେମିତି ଚାଲୁଛି। ସେ ଏବେ ନୂଆ ନୂଆ ଚାଲି ଶିଖୁଛି, ତ ତାକୁ ଏଠି ପ୍ରାକ୍ଟିସ୍ କରାଯାଉଛି ସେ କେମିତି ଚାଲିବ। ତ ଆଗକୁ ମାଆଙ୍କର ଆଶୀର୍ବାଦ ହେଲେ ଇଏ ବି ଦିନେ ଏଇ ଜାଗାରେ ଆସି ଦୌଡ଼ିବ। ତ ମାଆ ସମସ୍ତଙ୍କୁ କଲ୍ୟାଣ କରନ୍ତୁ। ଦେଖନ୍ତୁ ଆଜି କେତେ ଭିଡ଼, ଯେହେତୁ ନୂଆ ବର୍ଷ, ଆଜି ବର୍ଷର ପ୍ରଥମ ଦିନ, ସମସ୍ତେ ମାଆଙ୍କଠୁ ଆଶୀର୍ବାଦ ନେବା ପାଇଁ ମନ୍ଦିର ଆସିଛନ୍ତି। ତ ଆମେ ବି ଆସିଛୁ। ଆଉ ଭିଡ଼ ତ ନିଶ୍ଚିତ ହେବ, କାରଣ ମାଆ ବିରଜା ସମସ୍ତଙ୍କର ଇଷ୍ଟ ଦେବୀ। ତ ମାଆଙ୍କ ଦର୍ଶନ ପାଇଁ ଭିଡ଼ ତ ଲାଗିବ। ଯାହା ହଉ ମାଆଙ୍କର ଦର୍ଶନ ଭଲରେ ଭଲରେ ହେଇଗଲା। ଆଉ ନନାକୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ମୁଁ ଯେଉଁ ଜିନିଷଟା ନେଇକି ଆସିଥିଲି ପୂଜା କରିବା ପାଇଁ, ମୁଁ ଭାବିଲି ଏତେ ଭିଡ଼ରେ ପୂଜା ହେଇପାରିବନି, କିନ୍ତୁ ନନା ମୋତେ ପୂଜା କରେଇକି ଆଣିକି ମୋ ହାତରେ ଦେଲେ। ସାଙ୍ଗମାନେ ଏଇ ଯାତ୍ରାଟା ଆରମ୍ଭ ହେଉଛି ବିରଜା କ୍ଷେତ୍ର ଯାଜପୁର ଠାରୁ କେଦାରନାଥ ଉତ୍ତରାଖଣ୍ଡ। ସାଙ୍ଗମାନେ ଏଇ ଯାତ୍ରା ମୁଁ ମୋ XL100 ଯେଉଁଟା TVS ଲୁନା କହୁଛନ୍ତି, ସେଇଥିରେ ମୁଁ ଏ ଯାତ୍ରା ଆରମ୍ଭ କରିବା ପାଇଁ ଯାଉଛି। ଯାଜପୁର ଟୁ କେଦାରନାଥ ଘାଟି ଚଢ଼ିବା ପାଇଁ ଯାଉଛି। ତ ଆପଣମାନଙ୍କ ଭଲ ପାଇବା ଆଉ ଛୋଟିଆ ଛୋଟିଆ ସାହାଯ୍ୟ ନହେଲେ ମୁଁ ଏ ଯାତ୍ରା କେବେ ସଫଳପୂର୍ବକ କରିପାରିବି ନାହିଁ। ତ ଆପଣମାନେ ସମସ୍ତେ ମିଶିକି ମୋତେ ଟିକେ ଟିକେ ସାହାଯ୍ୟ କରନ୍ତୁ, କାହିଁକିନା ଆପଣଙ୍କର ଛୋଟିଆ ସାହାଯ୍ୟ ମୋ ପାଇଁ ବହୁତ ବଡ଼ ସାହସ। ଆଶା କରୁଛି ସାଙ୍ଗମାନେ ମୋର ଏଇ ଛୋଟିଆ ଅନୁରୋଧ ସମସ୍ତେ ରଖିବେ। ତ ଚନ୍ଦନ ଭାଇକୁ ସମସ୍ତେ ସାହାଯ୍ୟ କରିବେ। ସେଇ ଭରସାରେ, ଆପଣଙ୍କ ଭରସାରେ ମୁଁ ଏ ଯାତ୍ରା ଆରମ୍ଭ କରିବା ପାଇଁ ଯାଉଛି। ସାଙ୍ଗମାନେ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଶ୍ଚିତ ସେୟାର କରିବେ। ଆଉ ସମସ୍ତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଆମ ୟୁଟ୍ୟୁବକୁ ଯାଇକି ସମସ୍ତେ ସବସ୍କ୍ରାଇବ୍ କରିବେ। ତ ରହିଲି, ଜୟ ଜଗନ୍ନାଥ, ଜୟ ମା ବିରଜା। ସମସ୍ତେ ଭଲରେ ରୁହନ୍ତୁ। ନୂଆ ବର୍ଷରେ ସମସ୍ତେ ଖୁସି ଶାନ୍ତିରେ ରୁହନ୍ତୁ, ଏତିକି ମାଆଙ୍କ ପାଖରେ ପ୍ରାର୍ଥନା କରୁଛି।